ଦିନେ ଜଙ୍ଗଲକୁ ଚରିବାକୁ ଯାଇଥିଲା। ଚରୁ ଚରୁ ବାଘ ହାବୁଡ଼ରେ ପଇଲା। ବାଘ କହିଲା, ତତେ ଆଜି ଖାଇମି। ମୋ କୁନି ବାଛୁରୀକି କ୍ଷୀର ଦେଇକି ଆସେ, ତାପରେ ଖାଇବୁ। ପୁଣି କୁନି ବାଛୁରୀକି କ୍ଷୀର ଦେଇକି ଆସିଲା। ବାଘ କହିଲା, ତତେ ଆଜି ଛାଡ଼ିମି। ବାଘ କହିଲା, ତୁ ଯା ତୋ କୁନି ବାଛୁରୀ ସାଙ୍ଗରେ ଖୁସିରେ ରହିବୁ। ଜଙ୍ଗଲକୁ କାଉ ଦିନେ ଉଡ଼ି ଉଡ଼ି ଯାଉଥିଲା। ତାକୁ ମୋର ଶୋଷ ହେଲା। ତଳକୁ ଦେଖିଲା, ମାଟିଆରେ ଅଳ୍ପ ପାଣି ଅଛି। ମାଟିଆରେ ଗଡ଼ି ପକେଇଲା। ପାଣି ଉପରକୁ ଉଠିଲା। ସେତେବେଳେ ତ କାଉଟି ପାଣି ପିଇ ଉଡ଼ିଗଲା। ଜଗତରେ ପାଇବୁନି ଏମିତି ଠାକୁରଟିଏ। ଭଗତରେ ପାଇବୁନି ଏମିତି ଠାକୁରଟିଏ। ଭଗତରେ